ଦୁଇଟା କଥା କହିବି ବର୍ତ୍ତମାନ। ଗୋଟେ ହେଉଛି ଯେ ଆମ ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ କ୍ଷତି, ମିହିର ଦାସ ମାନେ ରିପ୍ଲେସ୍ ହୁଅନ୍ତି ନାହିଁ। ଏତେ ଭର୍ସାଟାଇଲ୍ ଆକ୍ଟର ଓଡ଼ିଶାରେ କେବେ ସମ୍ଭବ ନାହିଁ, ଆଗକୁ ସମ୍ଭବ ହେବ କି ନାହିଁ ମୁଁ ଜାଣିନି, ମୁଁ ଦେଖିଲା ଭିତରେ ତ କେହି ହେଉନାହିଁ। ଆମେ ମଧ୍ୟ ଚେଷ୍ଟା କରୁଥିଲୁ ମିହିର ଦାସ ହେବାକୁ, ଆମେ ହେଇପାରିଲୁ ନାହିଁ। ଦ୍ୱିତୀୟ କଥା ହେଉଛି ବ୍ୟକ୍ତିଗତ ସ୍ତରରେ ମୋର ତ ବହୁତ ବଡ଼ କ୍ଷତି, ଆମେ ଯେଉଁମାନେ ମିହିର ଭାଇକୁ ଛୋଟବେଳୁ ଦେଖିକି ତା ସାଙ୍ଗରେ ବଢ଼ିଛୁ ଆମେ ଯେଉଁମାନେ, ସେଇମାନଙ୍କ ପାଇଁ ତ ବହୁତ ବଡ଼ କ୍ଷତି। ବଡ଼ ଭାଇଟା ଚାଲିଗଲା, ରୋକିବ କିଏ, ଟୋକିବ କିଏ, ଏଠି କାହିଁକି ସେମିତି ଛିଡ଼ା ହେଇଛୁ, ଏଠି କାହିଁକି ସେମିତି କଥାବାର୍ତ୍ତା କରୁଛୁ, ସେ କଥା କହିବା ଲୋକ ଆଉ କେହି ନାହାନ୍ତି। ତେଣୁ ଇଏ ଗୋଟେ ଇଏ କ୍ଷତି, ଏମିତିଆ କ୍ଷତି ସବୁ ପୂରଣ ହୁଏ ନାହିଁ। ଅସାଧାରଣତାକୁ ଛୁଇଁକରି ସାଧାରଣ ଭାବରେ ବଞ୍ଚିବାର ଯେଉଁ ପ୍ରକ୍ରିୟା ମିହିର ଭାଇର, ସେ ପ୍ରକ୍ରିୟାକୁ ଫେରିବ କିଏ, ଏଇଟା ଗୋଟେ ସାଧାରଣର କଥା, ସହଜ କଥା ନୁହେଁ। ମୁଁ ଏବେକା କଥା କହୁନି, ମୁଁ କହୁଛି ଯେତେବେଳେ ମିହିର ଭାଇ ମଞ୍ଚ କରୁଥିଲା, ଆମେମାନେ ସେତେବେଳେ ପ୍ରମିଟିଂ କରୁଥିଲୁ, ଯେତେବେଳେ ଥିଏଟର ମିହିର ଭାଇ କରୁଥିଲା, ସେ ସମୟର କଥା, ସେ ସମୟରୁ ଆଜି ଯାବତ୍ ସେ ଆକାଶବାଣୀ ହଉ, ମଞ୍ଚ ନାଟକ ହଉ, ସେ ସିନେମା ହଉ, ଟେଲିଭିଜନ ହଉ, ସବୁ ଜାଗାରେ ମିହିର ଭାଇର କଥା, ସବୁ ଜାଗାରେ ମିହିର ଭାଇର କଥାଟା ଏକଦମ ଅଦ୍ଭୁତ ଅଦ୍ଭୁତ ଭାବରେ ଆମକୁ ଗୋଟେ ତିଆରିଛି, ଆମେ ଯେଉଁ ଗଢ଼ି ହେଇଛୁ ଆଜି ବହୁତ ମାତ୍ରାରେ ମିହିର ଭାଇର ହାତ ଅଛି ତା ପାଇଁ, ବହୁତ ଭଲ ଲାଗେ। ନା ନା, ଏମିତିଆ ବ୍ୟକ୍ତିତ୍ୱ ମିଳନ୍ତି ନାହିଁ, ଏମିତିଆ ବ୍ୟକ୍ତିତ୍ୱ ଆଜିକା ଦିନରେ ତ ମିଳିବ ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଫେରିବାର ଆଶା ତ ନିଶ୍ଚିତ ଭାବରେ ଥିଲା। ଜଗନ୍ନାଥଙ୍କର କଥା ଅଲଗା, ଦୁଃଖ ଦେବାର ଅଛି ଜଗନ୍ନାଥଙ୍କର, ଦୁଃଖ ଦେଲେ ଆମକୁ କ'ଣ ଆଉ କହିବା ଛଡ଼ା।